ଆମକୁ ତ ସରକାର କିଛି ଦେଉନାହାନ୍ତି, କଣ୍ଡା ଦେବେ ଯେ ଆମେ କହିବୁ ତାଙ୍କୁ? କଣ୍ଡା ଦେଉଛନ୍ତି ଯେ କହିବୁ? ଆମ ମୋ ସ୍ୱାମୀ କଲା ବେଳା, ମୋ ଶ୍ୱଶୁର କଲା ବେଳା, ଆମକୁ ତ କିଛି ଦେଉନାହାନ୍ତି, କାହାକୁ ଘର କରିବୁ ଆମେ? ଆମକୁ କିଛି ଦେବେନି, ଯାହାର ଅଛି ଦେବେ, ଯାହାର ନାହିଁ ନା ତାକୁ ଦେବେନି। ଶୁଣୁଥିଲେ ଜଣେ ମହିଳାଙ୍କ ଆଖିର ଲୁହ ଦେଖୁଥିଲେ। ଚବିଶ ବର୍ଷର ଅପାରଗ ସରକାର କିଛି ଦେଇପାରିଲେ ନାହିଁ, ଗୋଟିଏ ପକ୍କା ଘର ବି ଏ ଗାଁର ଲୋକେ ପାଇପାରିଲେ ନାହିଁ। ଏଇଥିରେ ବି ସେମାନେ ଲାଇନ ବିଲ୍ ବୁଝାଉଛନ୍ତି, ଏ କଥା ବି ସେମାନେ କହିଛନ୍ତି। ଆଉ ଏ ମା ଆଖିର ଲୁହ ହିଁ ବୟାନ କରୁଛି କେତେ କଷ୍ଟରେ ସେମାନେ ଜୀବନ କାଟୁଛନ୍ତି।